ଆଜି ସକାଳେ ଯାଜପୁର କୋରେଇରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା ଘଟିଯାଇଛି। ଭଦ୍ରକରୁ କଟକ ଯିବାବେଳେ କୋରେଇ ଷ୍ଟେସନରେ ମାଲବାହୀ ଗାଡ଼ିର 10ଟି ବଗି ଲାଇନଚ୍ୟୁତ ହୋଇଯାଇଥିଲା। ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇ ଯାତ୍ରୀ ବିଶ୍ରାମାଗାର ଉପରକୁ ମାଡ଼ିଯିବାରୁ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଛି। ବଗି ତଳେ ଅନେକ ଲୋକ ଚାପି ହୋଇ ରହିଥିବା ସୂଚନା ମଧ୍ୟ ରହିଛି। ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଆର୍ପିଏଫ୍ ପୁଲିସ ମିଳିତ ଭାବରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ଆଜି ସକାଳେ ପ୍ରାୟ 6:40ରେ ଏହି ଦୁର୍ଘଟଣା ଘଟିଛି। ଏବେ ବି 6ଟି ବଗି ଷ୍ଟେସନ ପାର ହୋଇଥିବା ଅବସ୍ଥାରେ ପଡ଼ି ରହିଛି। ଭାରସାମ୍ୟ ହରାଇ ଟ୍ରେନ୍ର 3ଟି ବଗି ଓଲଟି ଷ୍ଟେସନ ଭିତରକୁ ମାଡ଼ିଯିବାରୁ ଏଭଳି ଦୁର୍ଘଟଣା ଘଟିଥିବା କୁହାଯାଉଛି। ଏଥିରେ ଷ୍ଟେସନରେ ଥିବା ଫୁଟ୍ ଓଭର୍ ବ୍ରିଜ୍ ମଧ୍ୟ ଭାଙ୍ଗି ଚୁରମାର ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା 3 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇପାରିଛି। ଆହୁରି ଅନେକ ଲୋକ ଚାପି ହୋଇ ରହିଥିବା ବେଳେ ମୃତକଙ୍କ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। କିଛି ଆହତଙ୍କୁ ଉଦ୍ଧାର କରି ବର୍ତ୍ତମାନ ସ୍ଥାନୀୟ ମେଡିକାଲକୁ ନିଆଯାଇଛି। ଏହି ଘଟଣାରେ ରେଲୱେ ଷ୍ଟେସନର କୋଠା ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଘଟଣାସ୍ଥଳରେ ଖୋର୍ଦ୍ଧା ଡିଆର୍ଏମ୍ ମଧ୍ୟ ପହଞ୍ଚି ଘଟଣାର ତଦାରଖ କରୁଛନ୍ତି। ଭୁବନେଶ୍ୱର କୋଲକାତା ଲାଇନ୍ ବର୍ତ୍ତମାନ ପାଇଁ ବନ୍ଦ ରଖାଯାଇଛି। ଯାଜପୁର କୋରେଇ ଷ୍ଟେସନରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଟ୍ୱିଟ୍ କରି ଲେଖିଛନ୍ତି, ଯାଜପୁର କୋରେଇ ଷ୍ଟେସନରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇ ଦୁର୍ଘଟଣା ଖବର ଅତ୍ୟନ୍ତ ଦୁଃଖଦାୟକ। ଏଥିରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାର ପ୍ରତି ସମ୍ବେଦନା ଜଣାଇବା ସହ ସମସ୍ତ ଆହତଙ୍କୁ ଆରୋଗ୍ୟ କାମନା କରୁଛି ବୋଲି ଟ୍ୱିଟ୍ରେ ସେ ଲେଖିଛନ୍ତି। ଏ ଦୁର୍ଘଟଣା ଏତେ ଭୟଙ୍କର ଯେ ବଗିଗୁଡ଼ିକ ବିକ୍ଷିପ୍ତ ଅବସ୍ଥାରେ ଏଣେତେଣେ ଚଢ଼ିଯାଇଥିବା ଦେଖିବାକୁ ମିଳୁଛି। ଏଥିରୁ ସ୍ପଷ୍ଟ ହେଉଛି ଯେ କ୍ଷିପ୍ର ବେଗରେ ଆସୁଥିଲା ମାଲବାହୀ ଟ୍ରେନ୍। ତେବେ ଏହାକୁ ଏକ ବିରଳ ଦୁର୍ଘଟଣା ବୋଲି କୁହାଯାଉଛି, କାରଣ ଷ୍ଟେସନ ଭିତରକୁ ପଶି ଦୁର୍ଘଟଣା ଘଟିବା ବୋଧହୁଏ ନୁହଁ, ପୂର୍ବରୁ ଏପରି ଅଘଟଣ ଘଟିନାହିଁ। ସେପଟେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରି ଫସିଥିବା ଲୋକଙ୍କୁ ଉଦ୍ଧାର ଦାବି କରାଯାଇଛି। ବିଳମ୍ବ ହେଲେ ଅଧିକ ଜୀବନହାନି ଘଟିବାର ଆଶଙ୍କା ରହିଛି। ବର୍ତ୍ତମାନ ରିଲିଫ ଟ୍ରେନ୍କୁ ଦୁର୍ଘଟଣାସ୍ଥଳକୁ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ମୃତକଙ୍କ ପରିବାରକୁ ରେଳବାଇ ପକ୍ଷରୁ କ୍ଷତିପୂରଣ ଦିଆଯିବ ବୋଲି ଜଣାପଡ଼ିଛି। ମେନ୍ ଲାଇନ୍ରେ ଥିବାର ଅନେକ ଟ୍ରେନ୍ ଏହି ଦୁର୍ଘଟଣା ଦ୍ୱାରା ପ୍ରଭାବିତ ହୋଇଛି। ପୂର୍ବ ଷ୍ଟେସନରେ ଟ୍ରେନ୍ ଅଟକିଥିବାରୁ ଡାଇଭର୍ଟ କରାଯାଇଛି। ଘଟଣାର ତଦନ୍ତ ପରେ ଦୁର୍ଘଟଣାର କାରଣ ଜଣାପଡ଼ିବ। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ୍ୱରିତ ଉଦ୍ଧାର ଓ ରିଲିଫ ପାଇଁ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଘଟଣାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଦୁଃଖ ପ୍ରକାଶ କରି ଟ୍ୱିଟ୍ କରିଛନ୍ତି। ତେବେ ଟ୍ରେନ୍ ଘଟଣା ପରେ 8ଟି ଟ୍ରେନ୍କୁ ଆଂଶିକ ଭାବରେ ବାତିଲ କରାଯାଇଛି। ସେହିପରି 12ଟି ଟ୍ରେନ୍ର ମାର୍ଗ ମଧ୍ୟ ପରିବର୍ତ୍ତନ କରାଯାଇଛି। କୋରେଇ ଷ୍ଟେସନ ପାଇଁ ଜାରି ହୋଇଥିବା ହେଲ୍ପଲାଇନ୍ ନମ୍ବର ହେଉଛି 8455889905 ଏବଂ ଭୁବନେଶ୍ୱର ପାଇଁ ଜାରି ହୋଇଥିବା ନମ୍ବର ହେଉଛି 0674253402। ସେହିପରି ଖୋର୍ଦ୍ଧା ରୋଡ୍ କଣ୍ଟ୍ରୋଲ ରୁମ୍ ପାଇଁ 6474249224 5 ନମ୍ବର ଜାରି ହୋଇଛି। ଡେଲି ନ୍ୟୁଜ୍ ଓଡ଼ିଶା ବ୍ୟୁରୋ।